ଧନୀ ଲୋକମାନଙ୍କର ଏ ସିକ୍ରେଟ୍ ଧନୀ ଲୋକ କେବେ କହିବେନି। ସେମାନେ ଲୁକାୟିତ କରିକି ରଖିଛନ୍ତି। ଯେଉଁ ଜିନିଷରେ ଆମେ ଟଙ୍କା ଖର୍ଚ୍ଚ କରୁ, ଆମ ରିଟର୍ନ ଆସୁନି, ତାହାକୁ ଲାଏବିଲିଟି କୁହାଯାଏ। ଆଉ ଯେଉଁ ଜିନିଷରେ ଟଙ୍କା ଇନଭେଷ୍ଟ କଲେ ଆମକୁ ରିଟର୍ନ ଆସୁଛି, ତାହାକୁ ଏସେଟ୍ କୁହାଯାଏ। ଏସେଟ୍ ଆଉ ଲାଏବିଲିଟି ବିଷୟରେ ଫରକ ଜାଣନ୍ତୁ। ଯଦି ଆମେ ଟଙ୍କା ପାଇଁ କାମ କରିବା, ତ ଆମେ ଗରିବ ଆଉ ମିଡ଼ିଲ୍ କ୍ଲାସ୍ ରହିଯିବା। ଯଦି ଟଙ୍କା ଆମ ପାଇଁ କାମ କରିଲା, ତ ଆମେ ଧନୀ ହେଇପାରିବା। ତ ଟଙ୍କାକୁ ନିଜ ପାଇଁ କାମରେ କେମିତି ଲଗାଇବେ? ତା ପାଇଁ ଟଙ୍କା ତ ଥିବାର ଅଛି। ତ ଫାଷ୍ଟ ଆପଣ ନିଜ ସ୍କିଲ୍ ସେଟ୍କୁ ଇମ୍ପ୍ରୁଭ୍ କରନ୍ତୁ। ଖାଲି ଫୋକସ୍ କରନ୍ତୁ କେମିତି ଆପଣ ଅଧିକରୁ ଅଧିକ ଇନକମ୍ ଜେନେରେଟ୍ କରିପାରିବେ, ଅଧିକରୁ ଅଧିକ ଇନକମ୍ ଆପଣ ବଢ଼ାଇ ପାରିବେ। ତାପରେ ଯେତିକି ଇନକମ୍ କରୁଛନ୍ତି, ତା'ର 40% ସେଭ୍ କରନ୍ତୁ ଆଉ 60% ହିଁ ମୋ ଇନକମ୍ ବୋଲି ଭାବନ୍ତୁ। ସେ 40%କୁ ଟଚ୍ କରନ୍ତୁନି। ତାକୁ ଷ୍ଟୋରେଜ୍ ଆକାଉଣ୍ଟ ରଖନ୍ତୁ, ଯେମିତି ଟଚ୍ ହେବନି। ତାପରେ ସେଇ ଟଙ୍କାକୁ ଆପଣ long term, 4 year, 5 years ପରେ ଗୋଟେ ଭଲ ଜାଗାରେ ଇନଭେଷ୍ଟ କରି ଏସେଟ୍ ଜେନେରେଟ୍ କରିପାରିବେ। ତାପରେ ଟଙ୍କା ଆପଣଙ୍କ ପାଇଁ କାମ କରିବ। ଯଦି ଏ ଭିଡ଼ିଓରେ କିଛି ଭ୍ୟାଲ୍ୟୁ ମିଳିପାରିଲା, ତ ଏଇ ଚ୍ୟାନେଲକୁ ଫଲୋ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତ।